ଜଣଙ୍କୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଅତ୍ୟଧିକ ବାଜିଲାଣି ଏବଂ ଏ ପେଟ୍ରୋଲ ଡିଜେଲ ପ୍ରାଇସ୍ ଅଭିବୃଦ୍ଧି ଦ୍ୱାରା ଦର ଦାମ ମଧ୍ୟ ବହୁତ ବୃଦ୍ଧି ପାଉଛି। ସାଧାରଣ ଲୋକ ଚାଷୀ ସମସ୍ତେ ତ ହନ୍ତସନ୍ତ ହେଲେଣି। ୟୁପିଏ 1-2 ଥିଲାବେଳେ କ୍ରୁଡ଼ ଅଏଲ ଦାମ ଥିଲା 100 ଟଙ୍କାରୁ 130 ଟଙ୍କା, $130। ଏବେ ସେ ପ୍ରାଇସ $50 ଖସି ଆସିଲାଣି ଇଣ୍ଟରନ୍ୟାସନାଲ ପ୍ରାଇସରେ, କିନ୍ତୁ ବର୍ତ୍ତମାନ ପ୍ରାୟ 90 ଟଙ୍କା ଛୁଇଲାଣି ପେଟ୍ରୋଲ ଡିଜେଲ ପ୍ରାଇସ। ସେତେବେଳେ 80 ଟଙ୍କା ତଳକୁ ସବୁବେଳେ ଥିଲା। ମୋଦି ମହାଶୟ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ କହୁଥିଲେ ଯେଉଁମାନେ ଡିଜେଲ ପେଟ୍ରୋଲ ପ୍ରାଇସ ବଢ଼ାଉଛନ୍ତି ସେ ଦେଶ ଦ୍ରୋହୀ। ଏବେ କେଉଁମାନେ ଦେଶ ଦ୍ରୋହୀ? ସେଥିପାଇଁ ଏବଂ ସେତେବେଳେ ମଧ୍ୟ ଆମର ବିଜେଡ଼ି ବନ୍ଧୁମାନେ ନାନା ପ୍ରକାର ଆଜିଟେସନ କରୁଥିଲେ ଡିଜେଲ ପେଟ୍ରୋଲ ବଢ଼ିବା ପାଇଁ, ଏବେ କାହିଁ ଚୁପଚାପ? ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ଦାବି ଜଣାଇଛୁ ଯେ ଲିଟର ପିଛା 10 ଟଙ୍କା କମାଯାଉ। ହଁ, ଗୋଟେ ହିସାବ ଥିବ ଯେ ଏହାଦ୍ୱାରା ରାଜସ୍ୱ କ୍ଷତି ହେଇଯିବ, ଆପେ ଆପେ ପାଉଛନ୍ତି GST। ତେଣୁ ଲିଟର ପିଛା 10 ଟଙ୍କା କମେଇ ଦେଲେ ମଧ୍ୟ ଆମ ରାଜ୍ୟ ଦେଇକି ସବୁ ରାଜ୍ୟର ପଡ଼ୋଶୀ ରାଜ୍ୟ, ଅନ୍ୟ ରାଜ୍ୟର ଉତ୍ତରକୁ ଦକ୍ଷିଣକୁ ସବୁ ଭାରି ବାହାନ ଚାଲୁଛି। 10 ଟଙ୍କା କମିଗଲେ ସମସ୍ତେ ଓଡ଼ିଶା ଭିତରେ ତେଲ ନେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ସର୍ଟଫଲ ହେବ ବୋଲି ଭାବୁଛନ୍ତି, ଯେତିକି ରିହାତି ଦେବେ ସେତିକି ମେକଅପ୍ ହେଇଯିବ ବୋଲି ମୋର ଆଶା। ଯଦି ମୁଖ୍ୟମନ୍ତ୍ରୀ ମହାଶୟ ଆମର ଅନୁରୋଧ ବା ଦାବି କୁ ଗ୍ରହଣ କରନ୍ତେ ତାହେଲେ ଓଡ଼ିଶା ଜନସାଧାରଣ ଉପକୃତ ହୁଅନ୍ତେ। ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚାପ ପକାନ୍ତୁ, ସେ ଯେଉଁ ପ୍ରାୟ 34-35 ଟଙ୍କା ଟ୍ୟାକ୍ସ ନେଉଛନ୍ତି ସେଥିରୁ କମାନ୍ତୁ। GST ବାବଦରେ ଯେଉଁ 17 ଟଙ୍କା ବର୍ତ୍ତମାନ ରାଜ୍ୟ ସରକାର ପାଉଛନ୍ତି ସେଥିରୁ ମଧ୍ୟ 10 ଟଙ୍କା କମାନ୍ତୁ, ତାହେଲେ ଉପଭୋକ୍ତାମାନେ ସାଧାରଣ ଲୋକେ, ଗରିବ ଲୋକେ, ମଧ୍ୟବିତ୍ତ ଲୋକେ ଦରଦାମର ହ୍ରାସ ହେବ ଏବଂ ଏହା ଗୋଟେ ଆଶ୍ୱସ୍ତି ହେବ। ଆଉ ଯଦି ସରକାର ନ ଶୁଣିବେ ତାହେଲେ ବାଧ୍ୟ ହେଇକି 15 ତାରିଖ ବେଳକୁ 15 ତାରିଖ ବନ୍ଦ ଡାକରା ଦେବୁ ଆଉ।